ସତରେ କ'ଣ ସେଇ ପ୍ରିୟ ମଣିଷଟିକୁ ଏତେ ଘୃଣା କରିହୁଏ, ଯାହାର ମଙ୍ଗଳ କାମନା ପାଇଁ ନିଜ ଆଖି ଲୁହର ପ୍ରତ୍ୟେକଟି ଦୀପ ଶିଖାକୁ ପ୍ରଜ୍ୱଳିତ କରାଯାଏ, ଯାହାକୁ ବିପଦରୁ ଛାୟା ସ୍ପର୍ଶ ନ କରିବା ପାଇଁ ପ୍ରଭୁଙ୍କ ପାଦ ତଳେ ହାତ ଆପେ ଆପେ ଯୋଡ଼ି ହୋଇଯାଏ। ସେ ହାତର ପାପୁଲିରେ କ'ଣ ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିବାର ସକ୍ଷମ ହୋଇପାରେ? ମୁଁ ପ୍ରଭୁଙ୍କ ନିକଟରେ ବିଜୟର କାମନାକୁ ଉଚ୍ଚରିତ କରି ପ୍ରତ୍ୟେକଟି ଶବ୍ଦ କ'ଣ ତାର ପ୍ରେମର ସବୁ ରଙ୍ଗକୁ ଧୋଇଦେଇ ବିନାଶର ମନ୍ତ୍ର ଉଚ୍ଚାରଣ କରିପାରିବ? ନାଇଁ ନା, ଏମିତି କ'ଣ କେବେ ହେଇପାରିବ? ସେ ମଣିଷଟିକୁ କେବେ ବି ଘୃଣା କରି ହୁଏନି। ସେ ସବୁବେଳେ ହୃଦୟରେ ଏକ ନିବୃତ କୋଣରେ ରହି ତା ସ୍ମୃତିକୁ ସବୁବେଳେ ଜୀବନ୍ତ ରଖେ। ଆଉ ସେଇ ସ୍ମୃତି କେତେବେଳେ ସ୍ୱପ୍ନର ଗହନତା ମଧ୍ୟରେ ଏକ ସଳଖି ଝିଅଟେ ତ, ପୁଣି କେବେ ଅଭିଶପ୍ତ ଅତୀତର ଅଲିଭା ପୃଷ୍ଠା, ଆଉ କେବେ ତା ମୋ ଭିତରେ ଥିବା ସମ୍ପର୍କର ଅକୁହା ସାକ୍ଷୀ। ହଁ, ସେ ଆଜି ବି ବଞ୍ଚିଛି ମୋ ଭିତରେ। ହଁ, ମୋ ଆଖି ବନ୍ଦ କଲେ